ସାଙ୍ଗମାନେ ଆଜି ମାଆଠୁ ବହି ଗାଳି ଶୁଣିକି ମୁଁ ଚାଲିଲି ବନେଇବା ପାଇଁ ଶାଗ। କିଛି ପାଇଲିନି, ଫ୍ରିଜ୍ ଗୋଟେ ଟମାଟର ପିଆଜ ଲଙ୍କା ଆଣିକି ମସ୍ତ ଆଇଟମ୍ ବନେଇଲି। ଫାଷ୍ଟ ତେଲ ପକେଇ ଜିରା ପକେଇ ଲଙ୍କା ପିଆଜ ଟିକେ ହେଇଗଲା ପରେ ତାପରେ ପକେଇଲି ଟମାଟର, ଲୁଣ ଟିକେ ହଳଦୀ ଟିକେ ପକେଇଲି। ତାପରେ ତ ଘାଣ୍ଟି ଚାଲିଲି। ତାପରେ ଟିକେ ଭାଜି ହେଇଗଲା ପରେ ସଫ୍ଟ ହେଇଗଲା। ତାପରେ ଧନିଆ ପତ୍ରକୁ କାଟିକି ଟିକେ ପକେଇକି ତାପରେ ଟିକେ ଘୁଣ୍ଟେଇକି ତାପରେ ବାହାର କରି ପ୍ଲେଟ୍କୁ ତ ବାହାର କରିକି ପଖାଳଟା ବାଢ଼ିକି ତା ଦେହରେ ଟିକେ ଲେମ୍ବୁ ଲୁଣ ଟିକେ ଫାଷ୍ଟ ପାଗଟେ କଲେ ତାପରେ ପିଆଜ କଞ୍ଚା ଲଙ୍କା ଲେମ୍ବୁ ନେଇକି ତ ବସିଦେଲି। ପୁରା ପ୍ଲେଟ୍ ସଫା। ଏମିତି ସାଙ୍ଗମାନେ ଥରେ କରି ଖାଆନ୍ତୁ, ଦେଖିବେ କେତେ